बाबू मुझे काम करेंगे बाबू निमक हरम कुत्ता अरे भौरी को कॉलेज रास्ता रे कॉलेज न गई तू रास्ता तो हरकत कर तू नहीं बाबू नहीं आपण मते विश्वास करतु आपण जा सुनिछथि सब मिछ मैं कौन विश्वास करी अब उत्तर कोठी करो हां स्टॉप आपण जहाँ शुणी सब मिछ बाबू सब मिछ कौन मिछ कौन का मिछ अरे तू वो भौंडा को नहीं कॉलेज रास्ता हरण हरकत करू नहीं बाबू वर्ष धरी आपण घरे पड़ी रही गाड़ी जगी रही बाबू घर चोरटा जो चोरी कर कुसा कुकुरटा हो मुझे मुह खुली था मो कथा कौन आप विश्वास करते बाबू विश्वास करते ठीक बाबू पत्र गुटेवा लोकटा ए टूटा मूलचाल करी मस्त बड़ भूल करी सत कहूँ बाबू आज को केबे आपण पारिवारिक समस्या मो मुंड खेल ना सत कहूँ बाबू सत कहूँ डॉक्टर को किए अमृत संधान पाई जमीती समुद्र मंथन करते मते ठीक सेमती मंथन कर से डॉक्टर को खोजा पड़ो पानी भाई हानि कहे ना देवत माने जमीती अमृत संधान कर केतुंकर अवस्था आपण अवस्था भी ठीक सेमती हम भाई मना कर कथार मुंड पुरे बोली अरे भाई शुण आप न्याय कह ना अपन कथा किए अन्याय कहते कहीं प्रतिवाद करेंगे भाई आपको बढ़िया भाई बढ़िया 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 भाई आपण तो सहीवान पाइना आप मो पर हाथटा उठे दे पारे चाहिए ना यही हाथटा आपण ऊपर भी पारि जेहेतु आप बड़ भाई आउ मो स्वाभिमान खराब लगुच भाई लाज भी लगुच नहीं बाबू नहीं आपण से भूल करंतु बाबू अरे से आपण मना कर जमी इंग्रज मान भारतीय मान को शासन करते ना ठीक है लोकटा को शासन करते देखो सब मार गाड़ी सही केमी सब सही जाऊँ भाई आखिर लुह को आखिर मारी सही करूँ कौन पाँच भाई कौन पाँच যথেষ্ট বয়স भी तार अच्छी भल पाई बाहर आमर असुविधा कौन हाँ भाई आप जो अहंकार शिक्षण एमती कम कर
देखियो भाई दिन आसीबो जेमिति दुर्योधन अहंकार सब जाति कुटुंब को हरै कांदी थिलो न अपने ठीक कांदी ए ओदे को पाउछ तमे को पाउछ त सही सही मते कहिलो गरीब लोकटा बाबू ଏଇ ପେଟ ଚାକଣ୍ଡେଙ୍କ ପାଇଁ ଆପଣଙ୍କ ଘରେ ମୋ ବୃତ୍ତି ଶ୍ରମିକ ଭଳି ପଡ଼ି ରହିଛି ତଥାପି ଇଚ୍ଛା ଥିଲେ ବି ପ୍ରତିବାଦର ସ୍ୱର ମୁଁ ଉଠେଇ ପାରିବିନି ବାବୁ କାହିଁକି ନା ସେ ମୋ ଅନ୍ନଦାତା ସେ ମତେ ଚାକିରି ଦେଇଛନ୍ତି ଆଉ ଏଇ ଚାକିରି ଖଣ୍ଡିକ ଯଦି ମୋ ଚାଲିଯିବ ମୋ ପରିବାରଟା ଭୋକ ଉପାସରେ ମରିଯିବେ ବାବୁ ମରିଯିବେ अरे भाई तुमे उठाओ ना प्रतिवादर स्वर ବାବୁ ପାରିବିନି देखिबो जेमिति इंग्रेज माने प्रति इच्छा स्वर उठैतिले आ महात्मा गांधी उड़ाय देशटाको स्वाधीन करिथिला देखिबो भाई तुमे उठाओ प्रतिवादर स्वर देखिबो से भाईଙ୍କର कठोर सुंदरता और जीवो भाई देखिबो तुमे आओ भाई हमें प्रतिवादर स्वर उठाओ प्लीज भाई नरे देखिबो तिळ तिळ हेई मरिबो आ যন্ত্রণা দুই রকমে बाउंस हे जीवो भाई এটা পর্যন্ত তম ইচ্ছা ପାରିବିନି ବାବୁ କାହିଁକି ନା ସେ ପରା ମୋ ଅନ୍ନଦାତା ठीक है ठीक है अपेक्षा करो से दिन जब तुम ये ज्वलंता दुईरे जली जली पाउंस हे जीवो देखि केते पर्यंत तुम सही मान आसुची ନା ଯାହାର ମୁଁ ଦାନା ଖାଇଛି ତା ପ୍ରତି କେବେ ମୁଁ ଅବିଶ୍ୱାସ କରିପାରିବିନି କେବେ କରିପାରିବିନି ହେଲେ ମତେ ଖୋଜିକି ବାହାର କରିବା ପାଇଁ ପଡିବ ସେ ଡାକ୍ତରଟା କିଏ ନା ସେ ବିଷୟରେ ତୋର ମୁଣ୍ଡ କରିବା କିଛି ବି ଦରକାର ନାହିଁ ସାନମା ଆପଣ ଆରେ ତୋ ତ କମ ବଡ ସାହସ ନୁହେଁ ହେଁ ତୁ ଦିନକୁ ଦିନ ତୋ ମୁହଁଟା ବହୁତ ବଢିଗଲାଣି ବୁଝିଲୁ ତୁ ହଉଛୁ ଏ ଘରର ଗୋଟେ ଡ୍ରାଇଭର ଟଙ୍କା କେଇଟାର ମୁଣ୍ଡ ଆଜି ଅଛୁ କାଲି ଚାଲିଯିବୁ ତୋର ଏତେ ବଡ ସାହସ ତୁ ଡାକ୍ତରକୁ ଖୋଜି ବାହାର କରିବୁ ତୋତେ ଏତେ ବଡ ସାହସ ଦେଲେ କେବେ ନାଇଁ ମା ନାଇଁ ଏ ସାହସ ମତେ କେହି ଦେଇନାହିଁ ମା ଏ ସାହସଟା ହଉଛି ମୋର ମୋ ମଣିଷ ପଡ଼ିଆର ତା ଛଡ଼ା କୋଉ ଗୋଟାଏ ଡାକ୍ତର ପାଇଁ ଏ ଘରେ ଭାଇ ଭାଇ ଭିତରେ ଫାଟ ସୃଷ୍ଟି ହବ ସେଇଟା ମୁଁ କେବେ ସହିପାରିବିନି ମା କେବେ ସହିପାରିବିନି ମୁଁ ତମେ ତୋ ମହାନତା ପାଇଁ ମୋ ଭଲ ପାଇବା ପ୍ରେମକୁ ମୁଁ ବଡ଼ ଜଳାଞ୍ଜଳି ଦେବି ମାରିଦେବି ତତେ ମୁଁ ମାରିଦେବି ମାରିଦେଲେ ବି ମୋ ନିଷ୍ପତ୍ତିରୁ ମୁଁ ଓରି ଯାଇପାରିବିନି ମା ଓରି ଯାଇପାରିବିନି ମୁଁ ଠିକ ଅଛି ତୁ ଯେମିତି ତୋ ନିଷ୍ପତ୍ତିରେ ଅଟ ମୋ ନିଷ୍ପତ୍ତି ବି ଶୁଣିଲ ନାରୀ ପାଇଁ ମହାଭାରତ ନାରୀ ଯେମିତି ମହାଭାରତ ସୃଷ୍ଟି କରିଥିଲେ ନାରୀ ପାଇଁ ରାମାୟଣ ଥିଲା ଠିକ ଅଛି ଚାକର ମାଲିକ ମଧ୍ୟରେ ସୃଷ୍ଟି ହବ ଏକ ଭିନ୍ନ ଏକ ମହାଭାରତ ହଁ ଏଇ କଥା କହିବି ତୁ ମତେ କଲେଜ ନେଲା ବେଳେ ମୋ ଡ୍ରେସକୁ ଚିରି ମତେ କ୍ଷେତ ବିକ୍ଷତ କରିଥିଲେ ନାଇଁ ମା ନାଇଁ ଅଭଦ୍ର ମୋ ଇଜ୍ଜତ ନେବାକୁ ବସିଥିଲା ନାଇଁ ମା ନାଇଁ ମା ଆପଣ ଯାହା କହିବେ ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ମୁଁ କାହାରି କିଛି କରିବିନି ମା କାହାରି କିଛି କରିବିନି ମୁଁ କାହାରି କିଛି କରିବିନି ନାରୀ ଅଗ୍ରତି ନଷ୍ଟ ଭାଷାରେ ନାରୀ ନିଆ ମଣିଷ ଏମାନଙ୍କୁ ନାହିଁ ବିଶ୍ୱାସ ନାରୀ ସୃଷ୍ଟି ବି କରିପାରେ ନାରୀ ଧ୍ୱଂସ ବି କରିପାରେ ଶୁଣ ଏଥର ତୁ ଚିନ୍ତା କର ତୁ ନିଜ ଜୀବନ ବଞ୍ଚେଇବୁ ନା ନିଜ ପରିବାରକୁ ବଞ୍ଚେଇବୁ ତୋ ଚାକିରି
ଆଜୀବନ କାରାଦଣ୍ଡରେ ଜେଲ ହେଇଯିବ ତତେ। କହ ତୁ କଣ କରିବୁ? ଆପଣ ଯାହା କହିବେ ମୁଁ ରାଜି। ଶୁଣ, ମୋ ପ୍ରେମ ଆଉ ଭଲ ପାଇବା ପାଇଁ ମୁଁ ଅସାଧାରଣ ମଣିଷ ପାଲଟି ଯାଇପାରେ। ଆଉ ତୁ ତ ଗୋଟେ ସାମାନ୍ୟ ଡ୍ରାଇଭର। ଶୁଣ, ଏଥିରେ ମୋ ଭାଇ ଯଦି କିଛି ପ୍ରତିବନ୍ଧକ କରନ୍ତି ତାଙ୍କୁ ବି ମୁଁ କ୍ଷୀରର ବିଷ ଦେଇ ମାରିଦେବି। ତୁ ବି ଗୋଟେ ଡ୍ରାଇଭର। ଏଥର ଚିନ୍ତା କର, ପ୍ରଭୁବନ୍ତ ହନୁମାନ ନିଜ ପରିବାର ପାଇଁ ତୁ ରୋଜଗାର କରିବୁ ନା ନିଜ ଜୀବନଟା କରି ଚାଲିଯିବ? ଶୁଣ, ତୋର ମନେ ଥାଏ ଯେମିତି ମୁଁ ହଉଛି ଲିପ୍ସାରା। ମତେ ଛୁଇଁଲେ ଜଳିବୁ ଆଉ ଚାହିଁଲେ ତୁ ମରିଯିବୁ। ଚାକିରି କରିପାରିବନି। ମୋ ଭଉଣୀଟା ବାହା ହେଇପାରିବନି। ମୁଁ ନିଃସହାୟ ହେଇ ଅଭିମନ୍ୟୁର ଚକ୍ରବ୍ୟୂହ ଭିତରେ ବଞ୍ଚିବାର ରାହା ଖୋଜିବି। ମୋ ଅନୁରାଧା ପ୍ରତିଟି କଥାରେ ମତେ ଧିକ୍କାର କରିବ। ମୋ ଦେହର ଶିରା ପ୍ରଶିରା ଗୁଡାକ କାହିଁ ଶୀଘ୍ର ପଡ଼ିଯାଉଛି। ମୁଁ ଯେମିତି ଦେଖୁଛି ମୋ ମୃତ୍ୟୁଟାକୁ ମୁଁ ଅନ୍ଧାର ବଳୟ ଭିତରେ ଖୋଜି ବୁଝି ମୃତ୍ୟୁ ମୋ ପାଖକୁ ଆଣି ମୋ ପାଖକୁ ମତେ ବଞ୍ଚିବାକୁ ଦିଅ। ମତେ ବଞ୍ଚିବାକୁ ଦିଅ। ମତେ ମୋ ଭବିଷ୍ୟତ ପାଖରେ ପହଞ୍ଚେଇ ଦିଅ। ମତେ ଅନ୍ଧାର ଭିତରେ ରହିବାକୁ ଦିଅ। ମତେ ଅନ୍ଧାର ଭିତରେ ରହିବାକୁ ଦିଅ। ମତେ ଅନ୍ଧାର ଭିତରେ ରହିବାକୁ